ପରି ଶିଶୁ ଶିକ୍ଷାର୍ଥୀଙ୍କ ପାଇଁ ପ୍ରାଥମିକ ଅଧ୍ୟୟନ। ଆମ ପରି ଶିଶୁ ଶିକ୍ଷାର୍ଥୀଙ୍କ ପାଇଁ ପ୍ରାଥମିକ ଅଧ୍ୟୟନ। ଆଗତ ଜୀବନ ଗଢ଼ିବା ଦିଗରେ ଦରକାରୀ ଉପାଦାନ। ଆଗତ ଜୀବନ ଗଢ଼ିବା ଦିଗରେ ଦରକାରୀ ଉପାଦାନ। ଆମ ସରକାର ଖୋଲି ବିଦ୍ୟାଳୟ କେତେ ଯେ ସୁବିଧା କଲେ। ଆମ ସରକାର ଖୋଲି ବିଦ୍ୟାଳୟ କେତେ ଯେ ସୁବିଧା କଲେ। ପାଠପଢ଼ା ସାଥେ ଭୋଜନ ପୋଷାକ ସବୁ ମାଗଣାରେ ମିଳେ। ପାଠପଢ଼ା ସାଥେ ଭୋଜନ ପୋଷାକ ସବୁ ମାଗଣାରେ ମିଳେ। 6 ରୁ 14 ବୟସର ପିଲା ପାଇଲେ ମାଗଣା ଶିକ୍ଷା। 6 ରୁ 14 ବୟସର ପିଲା ପାଇଲେ ମାଗଣା ଶିକ୍ଷା। ଜାତି ଧର୍ମ ବର୍ଣ୍ଣ ନ ବିଚାରି ହୁଏ ସଭିଙ୍କର ନାମ ଲେଖା। ଜାତି ଧର୍ମ ବର୍ଣ୍ଣ ନ ବିଚାରି ହୁଏ ସଭିଙ୍କର ନାମ ଲେଖା। ଆମ ବିଦ୍ୟାଳୟ ପରିବେଶ ଆଜି ଲାଗେ ଭାରି ମନୋରମ। ଆମ ବିଦ୍ୟାଳୟ ପରିବେଶ ଆଜି ଲାଗେ ଭାରି ମନୋରମ। କେତେ ଗଛଲତା ସଫା ସୁରକ୍ଷିତ ହସେ ବିଦ୍ୟାଳୟ ଆମ। କେତେ ଗଛଲତା ସଫା ସୁରକ୍ଷିତ ହସେ ବିଦ୍ୟାଳୟ ଆମ। ଶିକ୍ଷାର ମନ୍ଦିର ଆମ ବିଦ୍ୟାଳୟ ଏଇଠି ମୋ ଅଧ୍ୟୟନ। ଶିକ୍ଷାର ମନ୍ଦିର ଆମ ବିଦ୍ୟାଳୟ ଏଇଠି ମୋ ଅଧ୍ୟୟନ। ଗୁରୁଜୀ ଗୁରୁମା ପ୍ରତି ପିଲାଙ୍କର ରଖିଥାନ୍ତି ସଦା ଧ୍ୟାନ। ଗୁରୁଜୀ ଗୁରୁମା ପ୍ରତି ପିଲାଙ୍କର ରଖିଥାନ୍ତି ସଦା ଧ୍ୟାନ। ଅତି ମନଲୋଭା ମୋ ଶ୍ରେଣୀ କୋଠରୀ ପାଠ୍ୟ ସାମଗ୍ରୀରେ ଭରା। ଅତି ମନଲୋଭା ମୋ ଶ୍ରେଣୀ କୋଠରୀ ପାଠ୍ୟ ସାମଗ୍ରୀରେ ଭରା। ବିପଦ ବିହୀନ ସୁରକ୍ଷିତ କୋଠା ପାଠପଢ଼ା ଯେ ନିଆରା। ବିପଦ ବିହୀନ ସୁରକ୍ଷିତ କୋଠା ପାଠପଢ଼ା ଯେ ନିଆରା। ପ୍ରତିଦିନ ମିଳେ ମଧ୍ୟାହ୍ନ ଭୋଜନ ଆମ ପାଇଁ ପୁଷ୍ଟିକର। ପ୍ରତିଦିନ ମିଳେ ମଧ୍ୟାହ୍ନ ଭୋଜନ ଆମ ପାଇଁ ପୁଷ୍ଟିକର। ରନ୍ଧା ହୁଏ ସବୁ ରୋଷେଇ ଘରେ ତ ସ୍ୱଚ୍ଛ ଓ ପରିଷ୍କାର। ରନ୍ଧା ହୁଏ ସବୁ ରୋଷେଇ ଘରେ ତ ସ୍ୱଚ୍ଛ ଓ ପରିଷ୍କାର। ନଳକୂପ ପାଣି ପାନୀୟ ଜଳ ଯେ ଗଭୀର ମାଟିରୁ ଆସେ। ନଳକୂପ ପାଣି ପାନୀୟ ଜଳ ଯେ ଗଭୀର ମାଟିରୁ ଆସେ। ରୋଗ କି ଜୀବାଣୁ ଆଶଙ୍କା ନଥାଏ ଆମ ପାଇଁ ଅମୃତ ସେ। ରୋଗ କି ଜୀବାଣୁ ଆଶଙ୍କା ନଥାଏ ଆମ ପାଇଁ ଅମୃତ ସେ। ବାଲକ ବାଲିକା ଭିନ୍ନ ଶୌଚାଳୟ ନିରାପଦ ପରିଷ୍କାର। ବାଲକ ବାଲିକା ଭିନ୍ନ ଶୌଚାଳୟ ନିରାପଦ ପରିଷ୍କାର। ସମସ୍ତ ଶିକ୍ଷାର୍ଥୀ ଆନନ୍ଦ ମନରେ କରିଥାନ୍ତି ବ୍ୟବହାର। ସମସ୍ତ ଶିକ୍ଷାର୍ଥୀ ଆନନ୍ଦ ମନରେ କରିଥାନ୍ତି ବ୍ୟବହାର। ନିତିଦିନ ଆମେ ବିଦ୍ୟାଳୟ ଆସି ପାଉ ବିଦ୍ୟାର ଆଲୋକ। ନିତିଦିନ ଆମେ ବିଦ୍ୟାଳୟ ଆସି ପାଉ ବିଦ୍ୟାର ଆଲୋକ। ଆମ ଜୀବନର ବ୍ରତ ଅଧ୍ୟୟନ ରଖିବୁ ଦେଶର ଟେକ। ଆମ ଜୀବନର ବ୍ରତ ଅଧ୍ୟୟନ ରଖିବୁ ଦେଶର ଟେକ। ସରକାର ଆଉ ପ୍ରଶାସନ ମିଶି ଶିକ୍ଷାକୁ କଲେ ସହଜ। ସରକାର ଆଉ ପ୍ରଶାସନ ମିଶି ଶିକ୍ଷାକୁ କଲେ ସହଜ। ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଖେଳରେ ଲାଗେ ମଉଜ। ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଖେଳରେ ଲାଗେ ମଉଜ। ଆମ ବିଦ୍ୟାଳୟ ପରିବେଶ ଆଜି ଜମା ନାହିଁ ପାଠ ଭୟ। ଆମ ବିଦ୍ୟାଳୟ ପରିବେଶ ଆଜି ଜମା ନାହିଁ ପାଠ ଭୟ। ଦଣ୍ଡମୁକ୍ତ ଶିକ୍ଷା ସବୁ ଶିଶୁ ପାଇଁ ନିରାପଦ ବିଦ୍ୟାଳୟ। ଦଣ୍ଡମୁକ୍ତ ଶିକ୍ଷା ସବୁ ଶିଶୁ ପାଇଁ ନିରାପଦ ବିଦ୍ୟାଳୟ।